ଆଜି ଚାଲନ୍ତୁ ଦେଖିବା ୟଶର କିଛି ଛୋଟ ବେଳର ଫଟୋ। ଆଉ ମାସେ ପରେ ୟଶର ବର୍ଥଡେ ଆସୁଛି। ଭାବିଲି ୟଶର କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚାହୁଁ ୟଶକୁ 8 ବର୍ଷ ହୋଇଗଲା, କିଛି ଜାଣି ହେଲାନି। ସେ ଯେତେବେଳେ ଛୋଟ ହୋଇଥିଲା ତାକୁ ସବୁବେଳେ ତା ମାମା ପେଶୀ, ଶିବୁ ଦାଦା ଯିଏ ନା ଆଉ ଯିଏ ତାକୁ ଦେଖା କରିବା ପାଇଁ ଘରକୁ ଆସୁଥିଲେ। ସେ ଯେତେବେଳେ ଫାଷ୍ଟ ହସ୍ପିଟାଲରେ ଜନ୍ମ ହୋଇଥିଲା ତା ମାମୁଁ ତା ବାପା ସମସ୍ତେ ତାକୁ ପ୍ରଥମେ ଧରିଥିଲେ। ମୁଁ ତ ପୁରା ଲାଷ୍ଟରେ ତାକୁ ଦେଖିଲି। ଚାଲନ୍ତୁ ସେ ପିଲାଦିନେ କ'ଣ କହୁଥିଲା ଶୁଣିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ହସ୍ପିଟାଲ ଯୋଉଠି ପ୍ରଥମ ଥର ପାଇଁ ମୋ ୟଶ କୁଆଁ କୁଆଁ କାନ୍ଦିଥିଲା ଆଉ ମୁଁ ହସିଥିଲି। ଆଉ ଆଜି ସେଇ ହସ୍ପିଟାଲ ଆଗରେ କେମିତି ଡ୍ୟାନ୍ସ କରୁଛି ତାକୁ ଦେଖନ୍ତୁ ଟିକେ। ଆପଣମାନେ ତାକୁ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଏମିତି ଖୁସିରେ ହସୁଥାଉ ଆଉ ନାଚୁଥାଉ। ଲଭ୍ ୟୁ ବେଟା, ଜୟ ଜଗନ୍ନାଥ।